ହାଏ ହେଲୋ ଫ୍ରେଣ୍ଡ, ଆଜିକାର ଗୋଟେ ସୁନ୍ଦର ଭିଡ଼ିଓଟିକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଚାଲନ୍ତୁ, ଆଜି ତଡ଼କା ବନାଉଛି। ସ୍ୱାମୀଙ୍କ ଇଚ୍ଛା ଥିଲା ଆଜି ଅଣ୍ଡା ତଡ଼କା ବନେଇବା, ବନେଇକି ଦିଅ ମୋତେ କହିଲେ, ଜିଦି କଲେ। ଯେହେତୁ ମୁଁ ଅଣ୍ଡା ତଡ଼କା ବନାଉଛି, ପିଆଜ ଭାଜିକି ରଖିଦେଲି। ଅଦା, ପିଆଜ, ରସୁଣ ଆଉ ହେଉଛି ବାଟି ଦେଇଥିଲି। ସେଇଟା ବଟା ପକେଇକି ଭଲ ଭାବରେ ଭାଜି ନେବା। ଯେହେତୁ ସ୍ୱାମୀ ଜିଦି କରନ୍ତି ଆଇଁଷ ଖାଇବା ପାଇଁ, ଆମ ଘରେ ଆକ୍ଚୁଆଲି, ଶ୍ୱଶୁର ଘରେ ଆକ୍ଚୁଆଲି ଆଇଁଷ ହୁଏ ନାହିଁ, ପିଆଜ ରସୁଣ ଟିକେ ହୁଏ ବି ନାହିଁ, ସେଥିପାଇଁ ହେଉଛି ଏତେ ଭଲ ହୁଏ ନାହିଁ। ତ କେଦିନ କେମିତି କାଁ ଭାଁ, ମାସେ ଅଧରେ, ଛଅରେ ବାର ତିଥି ଦେଖିକି ହୁଏ। ତାପରେ ମୁଁ ସେଥିରେ ଶୁଖିଲା ମସଲା ଗୁଣ୍ଡ କିଛି ପକେଇ ଦେଉଛି, ଟମାଟୋ କିଛି ପକେଇ ଦେଉଛି। ଏହାକୁ ଭଲ ଭାବରେ ଟିକେ ହେଉଛି ମିଶାଇ ନେବା। ଭଲ ଭାବରେ ଟିକେ ଭାଜି ନେବେ। ଭଲ ଭାବରେ ଟିକେ ଭାଜି ନେବେ, ମସଲା ଟିକେ ଭାଜିଲେ ଟିକେ ଭଲ ଲାଗିବ। ଅଧିକ ଭାଜିବେ ନାହିଁ କି କମ୍ ବି ଭାଜିବେ ନାହିଁ। ତାପରେ ମୁଁ ଅଣ୍ଡା ହେଉଛି କାଢ଼ିକି ରଖିଥିଲି, ସେଗୁଡ଼ିକ ମୁଁ ପକାଇ ଦେଉଛି। ଭଲ ଭାବରେ ଅଣ୍ଡା ଗୁଡ଼ିକ ହେଉଛି ଭାଜି ନେବା। ମୋ ଅଣ୍ଡା ଗୁଡ଼ିକ ହେବା ମଧ୍ୟରେ ଆପଣ ଚ୍ୟାନେଲଟାକୁ ଯଦି ନୂଆ ଆସିଥିବେ, ଦୟାକରି ଚ୍ୟାନେଲଟିକୁ ଟିକେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ। ଆଉ ସ୍ୱାଦ ଅନୁସାରେ ଲୁଣ ପକାଇବା। ତାପରେ ହେଉଛି ମୁଁ ଆଗରୁ ସିଝେଇକି ରଖିଦେଇଥିଲି, ତଡ଼କା ଗୁଡ଼ିକ ସିଝେଇକି ରଖିଦେଇଥିଲି। ମୋ ଅଣ୍ଡା ଗୁଡ଼ିକ ଭଜା ହେଇଗଲା ବେଳକୁ, ଆଇଁଷିଆ ସ୍ମେଲ୍ ଗଲା ଚାଲିଗଲା ବେଳକୁ, ମୁଁ ଯେଉଁ ତଡ଼କା ଗୁଡ଼ା ସିଝେଇକି ରଖିଥିଲି, ସେଗୁଡ଼ିକ ପକାଇଦେଲି। ଆଉ ସ୍ୱାମୀକୁ ବାଢ଼ିଦେଲି ଖାଇବା ପାଇଁ, ସିଏ ହେଉଛି ଖାଇଦେଲେ। ତାପରେ ସ୍ୱାମୀ ସ୍ତ୍ରୀ 2 ଜଣ ମାର୍କେଟ ଟିକେ ଆସିଥିଲୁ। ଆଉ ଏଇଠି ମୁଁ ବ୍ଲଗ୍ଟିକୁ ଶେଷ କରୁଛି। ଜୟ ଜଗନ୍ନାଥ।